ନାଉରିଆ ଓ ନା। ନାଉରିଆ କହିଲା ତା ନାଁକୁ, ମୁଁ ଯାଉଛି ଘରକୁ, ବହଳ ରାତି ହେଲାଣି, ବର୍ଷା ବି ବଢ଼ୁଛି। ନା କହିଲା, ହଁ ଯା, କିନ୍ତୁ ଦେଖିକି ଯିବୁ। ନାଉରିଆ କହିଲା, ତତେ ଭଲ କି ବାନ୍ଧି ଦେଇ ଯାଉଛି, ନହେଲେ ପବନ ବର୍ଷାରେ ଭାସିଯିବୁ ତୁ। ନା କହିଲା, ଗୋଟେ କଥା କହିବି? ନାଉରିଆ, ହଁ କହ, ଜଲ୍ଦି କହ। ନା କହୁଛି, ମୁଁ କେତେ ଲୋକଙ୍କୁ ଏତେ ବଡ଼ ବଡ଼ ନଦୀ ପାର କରେଇଛି ଆଜି ଯାକେ, ଆଉ ସେଇ ନଦୀରେ ହିଁ ମୋତେ ସମସ୍ତେ ଛାଡ଼ି ଯାଉଛନ୍ତି। କୂଳରେ କ'ଣ ମୋର ସ୍ଥାନ ନାହିଁ କେବେ? ଏଇଟା ସତ ନା?